ଆଜି ହେଉଛି ପବିତ୍ର ମହାଶିବରାତ୍ରି। ଏ ନେଇ ସାରା ରାଜ୍ୟ ଚଳଚଞ୍ଚଳ ଥିଲାବେଳେ ବାଲେଶ୍ୱର ଜିଲ୍ଲା ନୀଳଗିରି ଯେଉଁ କଦମ ସାହି ରହିଛି କୁଷ୍ମାଣ୍ଡେଶ୍ୱର ମନ୍ଦିରରେ ଏଠାରେ ଭକ୍ତଙ୍କର ସମାଗମ ରହୁଛି ଏବଂ ବର୍ତ୍ତମାନ ଯେମିତି ଆପଣମାନେ ଦେଖୁଥିବେ ବର୍ତ୍ତମାନ ଭକ୍ତମାନେ ଆସୁଛନ୍ତି ଏବଂ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ନିଜର ଯାହା ଅଭିଳାଷା ରହିଛି ତାକୁ ପୂର୍ଣ୍ଣ କରିବା ପାଇଁ ବାବାଙ୍କ ନିକଟରେ ଜଣାଉଛନ୍ତି। ଆସନ୍ତୁ ସିଧାସଳଖ କଥା ହେବା ଯେ କୁଷ୍ମାଣ୍ଡେଶ୍ୱର ମନ୍ଦିର ଯେଉଁ ଆସୁଛନ୍ତି ଭକ୍ତମାନେ କ'ଣ ସବୁ କହୁଛନ୍ତି ଏବଂ କ'ଣ ରହିଛି ବାବାଙ୍କର ମହିମା। ଆସନ୍ତୁ ସିଧାସଳଖ ଭକ୍ତଙ୍କ ସହିତ କଥା ହେବା। କ'ଣ କହିବେ ମ୍ୟାଡ଼ାମ, ଆପଣ ଆଜି ମନ୍ଦିର ଆସିଥିଲେ, କ'ଣ ଭଗବାନଙ୍କୁ ମନେ ଆସିଲେ ଏବଂ କ'ଣ କହିବେ ମହାଶିବରାତ୍ରି ବିଷୟରେ? ମହାଶିବରାତ୍ରି ସବୁ ବର୍ଷ ତ ଆମେ ଉପାସ କରୁ, ଆଉ ଠାକୁରଙ୍କୁ ତ ଆସିଥିଲୁ, ମନ୍ଦିରରେ ଉପାସ କଲୁ, ପୂଜା କରିକି ଗଲୁ। ଏଇଟା ଆପଣ ପ୍ରତିବର୍ଷ ଆସନ୍ତି ନା ଆଜି ଫାର୍ଷ୍ଟ ଟାଇମ୍ ଆସୁଛନ୍ତି? ନା, ପ୍ରତିବର୍ଷ ଆସେ। ଏଠି ବାପ ଘର ପାଖର, ଶାଶୁଘର ପାଖର, ଠାକୁରଙ୍କର ମାନସିକ ଆମର ପୂର୍ଣ୍ଣ ବି ହୁଏ, ଆଉ ପ୍ରତିବର୍ଷ ଆସିକି ପୂଜା କରୁ। ଭଲ ହୁଅନ୍ତି ଏଠାରେ। କ'ଣ ରହିଛି ବାବାଙ୍କର ମହିମା, ବାବା ଏଠି କାହିଁକି ଲୋକମାନେ ଆସନ୍ତି? ଯେହେତୁ ଇଏ ରଜାଙ୍କ ସମୟରେ ସେତେବେଳେ ଇଏ ପାତାଳକୁଟି ମହାଦେବ, ଆଉ ସେଇଥିପାଇଁ ସମାଗମଟି ବେଶୀ ଅଧିକା ହୁଏ। କୁଆଡ଼େ କୁଆଡ଼େ ଲୋକ ମହିମାଟି ଅଲଗା ଅଛି, ଯେ ଯାହା ମାନସିକ କରନ୍ତି ଲୋକ ସେ ପାଆନ୍ତି। କୁଆଡ଼େ କୁଆଡ଼େ ଲୋକ ସବୁ ଆସନ୍ତି? ସବୁ ଚାରିଆଡ଼ୁ, ବିଭିନ୍ନ ଆଡ଼ୁ ସବୁ ଆସନ୍ତି। ଆଉ ଆଜି ରାତିରେ ଆଉ କ'ଣ କ'ଣ ପ୍ରୋଗ୍ରାମ ଆପଣମାନେ? ଆଜି ରାତିରେ ଗୋଟେ ଅଛି ମେଲୋଡ଼ି ପ୍ରୋଗ୍ରାମ କରାହେଉଛି, ସେ ଲୋକ ଯେଉଁ ଜାଗର ଜାଳିବେ ସେମାନଙ୍କ ତାଙ୍କରି ପାଇଁ ପ୍ରୋଗ୍ରାମ କରାହେଉଛି, ମେଲୋଡ଼ି ପ୍ରୋଗ୍ରାମ। ହଁ, ଆଜି ତ ମହାଶିବରାତ୍ରି, ଆଉ ଠାକୁରଙ୍କ ପାଖରେ ମାନେ ମନସ୍କାମନା ପୂରଣ କରନ୍ତୁ। ସବୁଦିନ ଆସନ୍ତି ନା ଏଇଟା ପ୍ରଥମ ବର୍ଷ ଆପଣ ଆସନ୍ତି? ମୋ ବାପ ଘର ଏଠି, ମୁଁ ବାପ ଘର ଯେତେବେଳେ ଥିଲି ବି ସେତେବେଳେ ସବୁଦିନେ ମନ୍ଦିର ଆସୁ। କ'ଣ ରହିଛି ବାବାଙ୍କର କ'ଣ ମହିମା ରହିଛି ଏଠି? ଏଠି ବହୁତ ଯିଏ ଯାହା ମାଗିଲେ ବି ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ମୁଁ ବି ଥରେ ଏଠି ଗୋଟେ ଅନୁଭୂତି ମୋର ଅଛି, ତ ମୁଁ ଥରେ ଠାକୁରଙ୍କ ପାଖକୁ ଆସିଥିଲି, ତ ଗୋଟେ ସାଉଣ୍ଡ ଶୁଣିଥିଲି ଏଠି, ମୁଁ ଭିତରକୁ ଆଉ ମାନେ ଭୟରେ ପ୍ରବେଶ କରିପାରିଲିନି, ପଳେଇ ଆସିଲି। ମହାଶିବରାତ୍ରି ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମହାଶିବରାତ୍ରିରେ ମୁଁ ମହାପ୍ରଭୁ ମାନେ ତାଙ୍କର ଶିବଙ୍କ ପାଖରେ ପ୍ରାର୍ଥନା କରିବି, ମାନେ କରୋନା ମହାମାରୀ ବିଶ୍ୱରୁ ଦୂର ହେଉ ଏବଂ ସମସ୍ତେ ସୁଖ ଶାନ୍ତି ସହିତ ଜୀବନଯାପନ କରନ୍ତୁ। ତ ଯେମିତି ଭକ୍ତମାନଙ୍କ ମୁହଁରେ ଆପଣମାନେ ଶୁଣୁଥିଲେ କି ବାବାଙ୍କର ମହିମା ବହୁତ ରହିଛି ଏବଂ ଯେହେତୁ ଇଏ ପାତାଳରୁ ବାହାରିଛନ୍ତି, ତେଣୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ସମଗ୍ର ନୀଳଗିରି କ'ଣ ବାହାରୁ ଲୋକମାନେ ମଧ୍ୟ ବି ଆସନ୍ତି ଏବଂ ରାତ୍ରି ସମୟରେ ମଧ୍ୟ ଯେମିତି ଭକ୍ତ କହୁଥିଲେ କି ତାଙ୍କର ଏଠାରେ ଦୀପ ଜାଳିବା ପାଇଁ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ମନୋରଞ୍ଜନ ପାଇଁ ଏକ ମେଲୋଡ଼ି କାର୍ଯ୍ୟକ୍ରମ ରହିଛି ଏବଂ ବହୁ ଦୂରଦୂରାନ୍ତର ଲୋକମାନେ ଏହି ମନ୍ଦିରକୁ ମଧ୍ୟ ଆସିଥାନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ସ୍ୱାଧିକାନ୍ତି।